ନମସ୍କାର, ଆପଣଙ୍କୁ ସୋନୁସ୍ ଓଡ଼ିଆ କିଚେନ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ କଡ଼େଇରେ ବନେଇବା ଚିକେନ୍ ତନ୍ଦୁରୀ। ଆମେ ତ ସମସ୍ତେ ବାହାରୁ କିଣିକି ଖାଉଛେ, ହେଲେ ଏମିତି ଥରେ ଘରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏଠି ଚିକେନ୍ ତନ୍ଦୁରୀ ପାଇଁ ମୁଁ 700 ଗ୍ରାମର ଚିକେନ୍କୁ ଭଲ ଭାବରେ ଧୋଇ ନେଇଛି। ଧୋଇକି ତାପରେ ଫାଳେ ଲେମ୍ବୁକୁ ଚିପୁଡ଼ିଛି। ତାପରେ ଏଠି ଗୋଟେ ଛୋଟ ଚାମଚ ଲୁଣ ପକାଇବା, ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ, କାରଣ ପରେ ଆମକୁ ମସଲାରେ ଆହୁରି ଲୁଣ ଆଉ ଲଙ୍କାଗୁଣ୍ଡର ବ୍ୟବହାର କରିବାର ଅଛି। ସେଥିପାଇଁ ଏଇଠି ଆମେ ଅଳ୍ପ ବ୍ୟବହାର କରିବା। ଭଲ ଭାବରେ ଗୋଳେଇକି ତାକୁ 10 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା। ତାପରେ ଆସନ୍ତୁ, ଏବେ ଆମେ ମସଲାର ତିଆରି କରିବା। ମସଲା ପାଇଁ ଏଇଠି ମୁଁ 700 ଗ୍ରାମ ଚିକେନ୍ ପାଇଁ 300 ଗ୍ରାମର ଦହି ନେଇଛି। ଦହିରେ ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ ପକାଇଲି, କାରଣ ଆମେ ପୂର୍ବରୁ ବି ଲଙ୍କାଗୁଣ୍ଡ ବ୍ୟବହାର କରିଛେ। ଟିକେ ହଳଦୀ, ଗୋଟେ ଚାମଚ ଲୁଣ। ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ଏଠି ଗରମ ମସଲା, ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଗୋଟେ ପେଷ୍ଟ ବନେଇଥିଲି। ଏହି ପେଷ୍ଟରୁ 2 ଛୋଟ ଚାମଚ ପକାଇବା। ଟିକେ କସୁରୀ ମେଥି ପକାଇବା। ମୋତେ ରୋଷେଇ କିଛି ଜଣା ନଥିଲା ଯେତେବେଳେ, ସେତେବେଳେ ମୋ ସ୍ୱାମୀ କହିଲେ ନା, ମୋ ପାଇଁ ବନେଇ ଦିଅ ଚିକେନ୍ ତନ୍ଦୁରୀ। ମୁଁ ଏଇଟା ନିଜେ ନିଜେ ଭାବିକି ନିଜେ ନିଜେ ବନେଇଥିଲି, କିନ୍ତୁ ଏମିତି ଏଇଟା ଟେଷ୍ଟ ଲାଗିବ ବୋଲି ମୁଁ କେବେ ଭାବିନଥିଲି। ଏଇଠି 8-10ଟା ଗୋଲମରିଚକୁ ଗୁଣ୍ଡ କରିକି ମୁଁ ପକାଇଛି। ଗୋଟେ ଛୋଟ ଚାମଚ ତେଲ, ଟିକେ ଧନିଆ ପାଉଡ଼ର, ଟିକେ ଜିରା ପାଉଡ଼ରର ବ୍ୟବହାର କରିବା। କରିକି ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ତାକୁ ଚିକେନରେ ଯେଉଁ କଟ୍ ପିସ୍ ଦେଇଥାଏ, କଟ୍ ଲଗେଇକି ଦେଇଥାଏ ତନ୍ଦୁରୀ ପିସ୍ ପାଇଁ, ସେଇ କଟ୍ ଗୁଡ଼ାକ ଭିତରେ ଭଲ ଭାବରେ ତାକୁ ଦେଇକି, ତାକୁ ଗୋଳେଇକି ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ତାକୁ ଛାଡ଼ିଦେବା। ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓଟାକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ମୁଁ ନୂଆ ଚ୍ୟାନେଲ୍ ଖୋଲିଛି, ପ୍ଲିଜ୍। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏଠି ଆମେ ଗୋଳେଇ ସାରିଛୁ ଭଲରେ, ତାକୁ ଫ୍ରିଜରେ ଛାଡ଼ିଦେବା ଗୋଟେ ଘଣ୍ଟା ପାଇଁ। ଫ୍ରିଜରେ ଗୋଟେ ଘଣ୍ଟା ରଖିଲା ପରେ ଏଇଠି ମୁଁ ଆଣିଛି ତାକୁ। ଦେଖନ୍ତୁ, ଏଠି ମୋଟା କଡ଼େଇର ବ୍ୟବହାର କରିବେ। ମୋଟା କଡ଼େଇ ବ୍ୟବହାର ନ କଲେ କ'ଣ ହେବ କି, ଏଇଟା ତଳୁ ଲାଗିଯିବାର ଚାନ୍ସ ଥାଏ। ଜମା ସିଝିବନି ଚିକେନଟା, ଜଲ୍ଦି ପୋଡ଼ି ପୋଡ଼ିଯିବ, ଯେଉଁଟାକି ଭିତରଟା କଞ୍ଚା ରହିବ। ଏଠି ବି ମୁଁ ଏଠି ତେଲର ବ୍ୟବହାର କରିଛି। ଆପଣ ଯଦି ଚାହିଁବେ, ଏଠି ବଟର ମଧ୍ୟ ବ୍ୟବହାର କରିପାରିବେ। ଏଠି ବଟର କିମ୍ବା ତେଲ ଆପଣ ଆପଣଙ୍କ ହିସାବରେ ବ୍ୟବହାର କରିବେ। ତେଲ ଗରମ ହେଲା ପରେ ଏଠି ମୁଁ ଚିକେନ୍ 2 ପିସ୍ ନେଇଛି, କାରଣ ଏଇଟା 2 ପିସ୍ରେ ହିଁ ହେଇଗଲା। ଦେଇକି ତାକୁ ଘୋଡ଼େଇବା। ପ୍ରଥମେ 5 ଫ୍ଲେମ୍ରେ ମିନିଟ୍କୁ ଦେବା, କାରଣ ସେଥିରୁ ହାଇ ପାଣି ଫ୍ଲେମ୍ରେ ବାହାରେ। ଦେବା। ଯେହେତୁ ଆମେ ଦହି ବ୍ୟବହାର କରିଛେ, ସେଥିରୁ ପାଣି ବାହାରେ। ସେ ପାଣିଟା ଟିକେ କମିଗଲା ପରେ ଆମେ ତାକୁ ସିମ୍ କରିଦେବା। ସିମ୍ କରିକି ତାକୁ ସିମ୍ରେ ଏପଟ ସେପଟ କରିବା। ଏପଟ ସେପଟ କଲା ପରେ ତାକୁ ଯେତେବେଳେ ମାନେ ସେ ମସଲାଟା କମି ଆସିବ, ସେଥିରୁ ତେଲ ବାହାରି ଆସିବ, ଆମେ କ'ଣ କରିବା? ଚିକେନ୍ ବି ସିଝି ଯାଇଥିବ ତା ଭିତରେ। ଆମେ ତାକୁ ହାଇ ଫ୍ଲେମ୍ରେ ତାକୁ ଏପଟ ସେପଟ କରି ଟିକେ ପୋଡ଼ପୋଡ଼ିଆ କରିଦେବା। ଆପଣ ଚାହିଁଲେ ଏଇଠି ଗୋଟେ କୋଇଲାକୁ ଟିକେ, ଗୋଟେ ଗିନାରେ ଗୋଟେ କୋଇଲା, ସେଥିରେ ଟିକେ ବଟର୍ ଦେଇକି ତାକୁ ଷ୍ଟିମ୍ ଦେଇପାରିବେ। କିନ୍ତୁ ମୋ ପାଖରେ କୋଇଲା ଯେହେତୁ ନଥିଲା, ମୁଁ ଏଠି କୋଇଲାର ବ୍ୟବହାର କରିନି। ଆପଣ କୋଇଲାର ବ୍ୟବହାର କରିକି ତାକୁ ଷ୍ଟିମ୍ ଦେଇପାରିବେ।